जय जगन्नाथ नमस्कार ମୁଁ ଶିବାଶିଷ। ଆଜିର ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆମ କଥା ଟିମ୍ ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ଦିନର ପରମ୍ପରା ହିସାବରେ ଆମେ ସମସ୍ତେ ଗୁଡ଼ି ଉଡ଼ାନ୍ତୁ ଆଜ୍ଞା, କିନ୍ତୁ କାହା ଜୀବନକୁ ଉଡ଼େଇ ଦେଇଛୁ। କାରଣ ଏହି ଗୁଡ଼ି ଉଡ଼ାଇବା ପାଇଁ ଆମେ ଯେଉଁ ୟୁଜ୍ କରୁଛେ ମାଞ୍ଜା ସୂତା, ଏହି ସୂତା ପାଇଁ ଅନେକ ଲୋକଙ୍କର ଜୀବନ ଚାଲି ଯାଉଛି। ତ ଆପଣମାନଙ୍କୁ ଆଜିର ଦିନରେ ଗୋଟେ ବଡ଼ ଅନୁରୋଧ, ଆପଣଙ୍କୁ ବହୁତ ବଡ଼ ଅନୁରୋଧ, ମାଞ୍ଜା ସୂତାକୁ ଆଭଏଡ଼ କରି ନର୍ମାଲ କଟନ୍ ସୂତାରେ ଆପଣ ଗୁଡ଼ି ଉଡ଼ାନ୍ତୁ। ବିଗତ କିଛି ବର୍ଷ ପରେ ଏହି ବର୍ଷ ମଧ୍ୟ ଗତକାଲି ଦିନରେ କୌଣସି ଏକ ଛକରେ ଜଣଙ୍କର ବହୁତ ବଡ଼ ଆକ୍ସିଡେଣ୍ଟର ଏହି ଗୁଡ଼ି ଉଡ଼େଇବା ସକାଶେ ଯେଉଁ ଆମେ ମାଞ୍ଜା ସୂତା ୟୁଜ୍ କରୁଛେ, ସେଇ ମାଞ୍ଜା ସୂତା ସକାଶେ ତାଙ୍କର ବେକ କଟିଯାଉଛି। କାରଣ ସେ ସୂତା ତ ଏମିତି ନର୍ମାଲି ଆମେ ଗାଡ଼ି ଚଲେଇକି ଯେତେବେଳେ ଯାଉଛେ ରେସ୍ରେ ଗୁଡ଼ି, ତ ସେ ଯେଉଁ ସୂତା ତ ଦେଖାଯାଏ ନା। ତ ଏମିତିରେ କ'ଣ ହୁଏ ନା, ଯଦି ବେକ ଦେଖା ଖାଲି ସେଇ ଜାଗାରେ ଯଦି କ୍ରସ୍ କରିଯାଏ, ବେକ ହଉ ଯେକୌଣସି ବି ଅଙ୍ଗ ହଉ, ତ ସେ ସୂତାରେ ଏତେ ଅଛି ଧାର, ତ ସେ ଜିନିଷକୁ ସେ କ'ଣ ନା କ୍ଷତି ପହଞ୍ଚେନି। ତ ବେକ କିଛି ବର୍ଷ ଲାଷ୍ଟ ଇୟର ବି ବହୁତ ଜଣଙ୍କର ଏଇ ଗୁଡ଼ି ଉଡ଼େଇବା ସକାଶେ କିଛି ଲୋକ ଆହତ ବି ହେଇଛନ୍ତି, ଆଉ ଜୀବନ ବି ଚାଲିଯାଇଛି ତାଙ୍କର। ତ ଆପଣମାନଙ୍କୁ ଗୋଟେ ଅନୁରୋଧ, ଗୁଡ଼ି ତ କେବଳ ଆମେ ଉଡ଼େଇବା, ଆମ ଖୁସି ମନେଇବା ମକର ସଂକ୍ରାନ୍ତି ପାଇଁ, ତାହା ତ ନୁହେଁ, ସମସ୍ତେ ଖୁସି ମନେଇବା ଦରକାର। କିଏ କେଉଁ ମୁଡ଼ରେ କୁଆଡ଼େ ଯାଉଥିବ, କିଏ ବ୍ୟସ୍ତତା ଭିତରେ ଥିବ, ତ ଏମିତି ରାସ୍ତାରେ ଯାଉ ଯଦି ସେ ତା ଜୀବନଟି ଚାଲିଯାଏ, ସେ ଆଉ କ'ଣ ଏଇ ଖୁସିଟା ମନେଇ ପାରିବ କି ତା ଘର ଲୋକଙ୍କ ସହିତ? ତ ବାସ୍ ଗୋଟେ ରିକ୍ୱେଷ୍ଟ ଆଜ୍ଞା, ମାଞ୍ଜା ସୂତାକୁ ଆଭଏଡ଼ କରନ୍ତୁ, କଟନ୍ ସୂତାରେ ଗୁଡ଼ି ଉଡ଼ାନ୍ତୁ, ଆଉ ମକର ସଂକ୍ରାନ୍ତିରେ ମକର ଚାଉଳ ପାଇଁ ସତର୍କ କରନ୍ତୁ। ଜୟ ଜଗନ୍ନାଥ।